ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଦେଖନ୍ତୁ, ଆପଣ ଯଦି ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତ ସିଓର ଆପଣମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ ସେଟ୍ ଡିସ୍କସ୍ କରିବି ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଯଦି ଆପଣମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଭିଡ଼ିଓକୁ। ଆଉ ଇଏ ରହିଲା ପାର୍ଟ 4, ଏହା ପୂର୍ବରୁ ଅଲରେଡ଼ି 1 ରୁ 3 ପର୍ଯ୍ୟନ୍ତ ପାର୍ଟ, ଏହି ତିନୋଟି ପାର୍ଟରେ ମୁଁ ଗୋଟେ ସେଟ୍ ଡିସ୍କସ୍ କରିଛି, ଆପଣମାନେ ଚାହିଁଲେ ତାହା ଦେଖିପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ରହିଛି, ଆପଣମାନେ ତାହା ଦେଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରୁନାହାନ୍ତି ଏ ଭିଡ଼ିଓକୁ ସେଟା ବି କରିଦିଅନ୍ତୁ, ତାପରେ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ ଆମ ଟେକ୍ କ୍ୱାଲିଟି ଚ୍ୟାନେଲ୍ ସେଟା ବି କରିଦିଅନ୍ତୁ। ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ବି ବେନିଫିଟ୍ ପାଇପାରିବେ ଏ ଭିଡ଼ିଓ ସାହାଯ୍ୟରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ପ୍ରଥମେ ରହିଛି ଲାଙ୍ଗୁଏଜ୍ ଇଂଲିଶ, ଏଥିରେ ରହିଛି ପ୍ରଥମେ ପ୍ୟାସେଜ୍ ଗୋଟେ ରହିଛି ଆପଣମାନଙ୍କ ପାଇଁ, ତ ପ୍ୟାସେଜ୍ଟିକୁ ଆପଣମାନେ ଭିଡ଼ିଓକୁ ପଜ୍ କରିଦେଇ ପଢ଼ି ନିଅନ୍ତୁ, ମୁଁ ଆସ୍ତେ ଆସ୍ତେ ଏଇ ପ୍ୟାସେଜ୍ଟିକୁ ସ୍କ୍ରଲ୍ କରୁଛି ତଳକୁ ତଳକୁ। ତ ଦେଖନ୍ତୁ, ପ୍ୟାସେଜ୍ରୁ ତ ଆପଣମାନଙ୍କ ପାଇଁ 5ରୁ 7 ମାର୍କ ନିହାତି ଆସିଯାଏ, ତ ଆପଣମାନେ ଏଇ 5ରୁ 7 ମାର୍କ ରଖିବା ପାଇଁ ଚାହୁଁଛନ୍ତି ତ ସିଓର ଆପଣମାନେ ପ୍ୟାସେଜ୍ରେ ଯାହା ବି କିଛି କ୍ୱେଶ୍ଚନ୍ ରହିଛି ପ୍ୟାସେଜ୍କୁ ପ୍ରଥମେ ଭଲ ଭାବରେ ପଢ଼ି ନିଅନ୍ତୁ, ତ ତାପରେ ଆପଣମାନେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଏଥିରେ ପ୍ରଥମ କ୍ୱେଶ୍ଚନ୍ ହେଉଛି ଦ ଗୁଡ୍ ନ୍ୟୁଜ୍ ଫର୍ ପ୍ୟାରେଣ୍ଟସ୍ ଏକର୍ଡିଂ ଟୁ ଦ ପ୍ୟାସେଜ୍, ତ ପ୍ୟାସେଜ୍ ଅନୁସାରେ ଏ ଭିତରୁ କେଉଁଟା ଗୋଟେ ମାନେ ଗୁଡ୍ ନ୍ୟୁଜ୍ କାହା ପାଇଁ, ପ୍ୟାରେଣ୍ଟମାନଙ୍କ ପାଇଁ ବା ପିତାମାତାମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ସି, ସି ହେଲା ରାଇଟ୍ ଆନ୍ସର୍। ନୋ ଷ୍ଟୁଡେଣ୍ଟ କ୍ୟାନ୍ ବି ବ୍ୟାର୍ଡ ଫ୍ରମ୍ ଦ ବୋର୍ଡ଼ସ୍ ୱିଦାଉଟ୍ ପ୍ରାୟର କ୍ଲିୟରାନ୍ସ ଫ୍ରମ୍ CBSE। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ମାନେ ଯେକୌଣସି ବୋର୍ଡ଼ ବା ଯେକୌଣସି ସ୍କୁଲର କ'ଣ ହୁଏ ନା, ଷ୍ଟୁଡେଣ୍ଟମାନେ ଯଦି ଖରାପ ମାର୍କ ରଖିଲେ କିମ୍ବା ସେମାନେ ଆବସେଣ୍ଟ କଲେ ତ ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଚାନ୍ସ ଦିଆଯାଇନଥାଏ, ଠିକ୍ ଅଛି, କିମ୍ବା ତାଙ୍କୁ ମାନେ ସ୍କୁଲରୁ ବାହାର କରିଦେଇଥାଏ। ବଟ୍ ଏଟା ଆଗରୁ ବୋର୍ଡ଼ ବା ସେଇ ସ୍କୁଲର କର୍ତ୍ତୃପକ୍ଷ ବା ଅଥରିଟି ଆଗରୁ କରୁଥିଲା, କିନ୍ତୁ ଏଥର କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି CBSE ମାନେ ପାଖରୁ ଆଣିବା ପାଇଁ ପଡ଼ିବ ପରମିସନ, ଠିକ୍ ଅଛି। ତ ତାପରେ ଯାଇକି ସେମାନେ କିଛି ବି ମାନେ ଆକ୍ସନ୍ ନେଇପାରିବେ ସେ ଛୁଆଟା ପାଖରୁ। ତ ଏହା ଥିଲା ସେଥିପାଇଁ ଯେଉଁଟାକି ନୋ ଷ୍ଟୁଡେଣ୍ଟ କ୍ୟାନ୍ ବି ବ୍ୟାଡ୍, ଆଉ ତାକୁ ବ୍ୟାର୍ କରାଯାଇପାରିବନି, ଯେଉଁଟାକି ତାକୁ ଆଉ ବହିଷ୍କାର କରାଯାଇପାରିବନି ୱିଦାଉଟ୍ ଏନି କ୍ଲିୟରାନ୍ସ ଫ୍ରମ୍ CBSE। ତ ସେ ସ୍କୁଲ ପ୍ରଥମେ ଯିବ CBSE ପାଖକୁ ବା ସେ ସ୍କୁଲର କେହି ମୁଖ୍ୟ ଯିବେ ସେ CBSE ପାଖକୁ, ତ ତାପରେ ସେ ଯଦି ସେଠୁ କ୍ଲିୟରାନ୍ସ ଆଣିପାରିଲେ ତ ତାହେଲେ ଯାଇକି ସେ ଷ୍ଟୁଡେଣ୍ଟକୁ ଯାହା ହେଲେ କିଛି ବି ପନିଶମେଣ୍ଟ ଦିଆଯାଇପାରିବ ୱିଦାଉଟ୍ ଏନି କ୍ଲିୟରାନ୍ସ, ତ ସେଇ ଛୁଆଟାକୁ କିଛି ବି ପନିଶମେଣ୍ଟ ଦିଆଯାଇପାରିବନି, ଠିକ୍ ଅଛି। ତ ଏଥିରେ 2 ନମ୍ବର କ'ଣ ଦେଖନ୍ତୁ, ହ୍ୱାଟ୍ ଇଜ୍ ଦ ରୁଲିଂ ଅଫ୍ ଦ CBSE, ତ CBSEର ତାର ରୁଲ୍ କ'ଣ ଏଥିରେ ସେ ପଚାରିଛି। ତ ଏଥିରେ ବି ସେଇ ସେମ୍ ଟାଇପ୍ର ଆନ୍ସର୍ ରହିଛି, କ୍ୱେଶ୍ଚନ୍ ବି ଟିକେ ସେଇ ସେମ୍ ଟାଇପ୍ର ଥିଲା। ରାଇଟ୍ ଆନ୍ସର୍ ଡି, ବିଫୋର୍ ବିୟରିଂ ଏନି ଷ୍ଟୁଡେଣ୍ଟ ଫ୍ରମ୍ ଦ ବୋର୍ଡ ସ୍କୁଲ ମଷ୍ଟ ଟେକ୍ ପ୍ରାୟର ପରମିସନ୍ ଅଫ୍ ଦ CBSE। ତ କାହାରିକୁ ବି ଯଦି ବାହାର କରିବା ପୂର୍ବରୁ, କେହି ଛୁଆକୁ ସ୍କୁଲରୁ ବାହାର କରିବା ପୂର୍ବରୁ, ସେ ସ୍କୁଲର ଅଥରିଟି କ'ଣ କରିବ ନା, CBSE ପାଖରୁ ପରମିସନ୍ ଆଣିବ। ତ ସେଇ ସେମ୍ ଜିନିଷ ଏଥିରେ ହିଁ କହିଛି। ତ ନେକ୍ସଟ କ୍ୱେଶ୍ଚନ୍, ହ୍ୱାଟ୍ ଇଜ୍ ଦ ଫଲ୍ଟି ଏଜମ୍ପସନ୍ ଅଫ୍ ସ୍କୁଲ ଏକର୍ଡିଂ ଟୁ ଦ ପ୍ୟାସେଜ୍, ତ ଏଇ ପ୍ୟାସେଜ୍ ଅନୁସାରେ ଏଇ ଯେଉଁ କିଛି ସ୍କୁଲ ରହିଛି ତ ସେ ସ୍କୁଲରେ ଥିବା ଟିଚର୍ ତ ତାଙ୍କ ମନରେ ତ କିଛି ମିସ୍କନସେପ୍ସନ୍ ବା କିଛି ଫଲ୍ଟି ଏଜମ୍ପସନ୍ ଯେଉଁଟାକି ତ୍ରୁଟିପୂର୍ଣ୍ଣ ଧାରଣା ତାଙ୍କ ମନରେ ରହିଛି, ତ ସେଇଟା ସେଇଟା କ'ଣ ଏ ପ୍ୟାସେଜ୍ ଅନୁସାରେ। ତ ରାଇଟ୍ ଆନ୍ସର୍ ସି, ଠିକ୍ ଅଛି, ଯେଉଁଟାକି ଷ୍ଟୁଡେଣ୍ଟ ହୁ ଫେୟାର୍ ପୋଲି ଏଟ୍ ଦ ପ୍ରି ବୋର୍ଡ ୱିଲ୍ ଫେଲ୍ ଏଟ୍ ଦ ବୋର୍ଡ଼। ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଯେତେ ସବୁ ସ୍କୁଲ ରହିଛି ତ ଯିଏ ପ୍ରି ଏକ୍ଜାମ୍ ମାନେ ଆପଣ ଜାଣିଥିବେ ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ କିଛି ହେଇଥାଏ ପ୍ରି ଏକ୍ଜାମ୍, ତ ସେଇ ପ୍ରି ଏକ୍ଜାମ୍ରେ ଯିଏ ମାନେ ଖରାପ କଲା ତ ସେମାନେ କ'ଣ ଭାବନ୍ତି, ତାଙ୍କ ମନରେ କ'ଣ ଥାଏ, ଯେଉଁଟାକି ସେ ବୋର୍ଡ଼ ଏକ୍ଜାମ୍ରେ କ'ଣ ହେଇଯିବ, ଫେଲ୍ ହେଇଯିବ, ଠିକ୍ ଅଛି। ତ ଏହା ହିଁ ଥିଲା ଯେଉଁଟାକି ସି, ତ ଏଇଟା ହିଁ ପ୍ୟାସେଜ୍ରେ ଦେଇଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଏକର୍ଡିଂ ଟୁ ଦ ପ୍ୟାସେଜ୍ ପ୍ୟାରେଣ୍ଟ ହ୍ୟାଡ଼ ଟୁ ଲିଭ୍ ୱିଥ୍ ଦ ଥ୍ରେଟ୍ ଅଫ୍ ଡେଥ୍। ଦେଖନ୍ତୁ ମାନେ ଯେତେବେଳେ ବି କିଛି ପିଲା ମାନେ ଖରାପ ପ୍ରଦର୍ଶନ କରୁଥିଲେ ପ୍ରି ବୋର୍ଡ଼ ଏକ୍ଜାମ୍ରେ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଗୋଟେ ଏକ୍ଜାମ୍ ହେଇଥାଏ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ତ ସେଇ ଟାଇମ୍ରେ ତାଙ୍କୁ ଗୋଟେ ଧମକ ଦିଆହେଉଥିଲା, ଥ୍ରେଟ୍ ମାନେ ଧମକ ଦିଆହେଉଥିଲା, କାହିଁକି ନା ତାଙ୍କ ପ୍ୟାରେଣ୍ଟମାନଙ୍କୁ କି ଆପଣଙ୍କ ପିଲା ଯେଉଁଟାକି ପ୍ରି ଏକ୍ଜାମ୍ରେ ବହୁତ ଖରାପ କରିଛି, ତ ସେହି ମାର୍କକୁ ଆମେ କ'ଣ କରିବୁ ନା ବୋର୍ଡ଼ ଏକ୍ଜାମ୍ରେ କନେକ୍ଟ କରିଦେବୁ, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ରେ ବି ବହୁତ ପରସେଣ୍ଟେଜ୍ କମିଯିବ, ଠିକ୍ ଅଛି। ତ ଏମିତି ତାଙ୍କୁ ବି ଧମକ ଦିଆହେଉଥିଲା ଏଇ ପ୍ୟାସେଜ୍ ଅନୁସାରେ, ତ ସେଥିପାଇଁ ସେମାନେ ସେହି ମାନେ ଧମକକୁ ନେଇକି ବଞ୍ଚୁଥିଲେ ବା ବହୁତ ଆଶଙ୍କାରେ ସେମାନେ ରହିଥିଲେ ତାଙ୍କ ପିଲାଙ୍କର ଫ୍ୟୁଚର୍କୁ ନେଇକି ବା ତାଙ୍କ ପିଲାଙ୍କର ସ୍କୋର୍କୁ ନେଇକି। ତ ସେଥିପାଇଁ ରାଇଟ୍ ଆନ୍ସର୍ କେଉଁଟା ଆସିଗଲା, ବି ଆସିଗଲା। ତ ଏଇଟା ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଲିଙ୍କିଂ ପରଫର୍ମାନ୍ସ ଅଫ୍ ଦେୟାର ୱାର୍ଡ଼ସ ଇନ୍ ପ୍ରି ବୋର୍ଡ଼ସ ଟୁ ଦ ବୋର୍ଡ଼, ତ ଯେଉଁଟାକି ମୁଁ ଆପଣଙ୍କୁ ଏବେ କହିଲି, ଠିକ୍ ଅଛି, ମାନେ ଲିଙ୍କିଂ ଯେଉଁଟାକି ସେମାନେ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ମାନେ ସେମାନେ ତାଙ୍କୁ ଧମକେଇଥାନ୍ତି, ଯେତେ ସବୁ ସ୍କୁଲ ଟିଚର୍ ରହିଥାନ୍ତି ତ ସେମାନେ ଧମକେଇଥାନ୍ତି କି ଆପଣଙ୍କ ପିଲା ଯେଉଁଟାକି ବହୁତ ଖରାପ ମାର୍କ ରଖିଛି ପ୍ରି ବୋର୍ଡ଼ ଏକ୍ଜାମ୍ରେ, ତ ସେଇ ମାର୍କକୁ ଆମେ ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ କନେକ୍ଟ କରିଦେବୁ, ଯାହାଫଳରେ ମାର୍କ ଆପଣଙ୍କର
ପିଲାଙ୍କର କମିଯିବ। ତ ଏଇଭଳି ସବୁ ତାଙ୍କୁ ଧମକ ଦେଇଥାନ୍ତି। ଠିକ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ, ସ୍କୁଲ ୱାଣ୍ଟେଡ୍ ଟୁ ଏନଫୋର୍ସ ପରଫର୍ମାନ୍ସ ଲିଙ୍କ ଡିପାର୍ଟମେଣ୍ଟ ଇନ୍ ଅର୍ଡ଼ର ଟୁ ଡ୍ୟାସ୍। ତ ରାଇଟ୍ ଆନ୍ସର୍ ଯେଉଁଟାକି ଡି, ଆଟ୍ରାକ୍ଟ ବେଟର କ୍ୱାଲିଟି ଷ୍ଟୁଡେଣ୍ଟ। ତ ସ୍କୁଲ ଯେତେ ସବୁ ଟିଚର୍ ଅଛନ୍ତି ସେମାନେ କ'ଣ ଭାବନ୍ତି, ଯଦି ଏମିତି ସବୁ ଲିଙ୍କ କରି ଦିଆଯିବ ତ ଯାହାଫଳରେ ମାନେ ବହୁତ ଭଲ ଭଲ ଛୁଆ ଆସିବେ ତାଙ୍କ ସ୍କୁଲକୁ ପଢ଼ିବା ପାଇଁ, ମାନେ ମାର୍କ ବହୁତ ଅଧିକ ରଖିବେ, କାହିଁକି ନା ପ୍ରି ବୋର୍ଡ ଏକ୍ଜାମରେ ଛୁଆମାନେ ଏଟାକୁ ମାନେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି ଆଉ ପଢ଼ନ୍ତିନି ସେ ପ୍ରି ବୋର୍ଡ ଏକ୍ଜାମରେ। ତ ଯେତେବେଳେ ସେହି ମାର୍କକୁ ନେଇକି କ'ଣ କରାଯିବ, ବୋର୍ଡ ଏକ୍ଜାମରେ କନେକ୍ଟ କରିଦିଆଯିବ, ଯାହାଫଳରେ ଛୁଆମାନେ କ'ଣ ଭାବିବେ ନା ମୋ ବୋର୍ଡ ଏକ୍ଜାମରେ ମାର୍କ କମିଯିବ, ତାପରେ ସେଇ ଷ୍ଟୁଡେଣ୍ଟମାନଙ୍କର ମାନେ ପଢ଼ାପଢ଼ି ବି ବହୁତ ଇମ୍ପ୍ରୁଭ୍ ହେବ। ତ ତାପରେ ବେଟର୍ କ୍ୱାଲିଟି ଷ୍ଟୁଡେଣ୍ଟ ବି ଆଟ୍ରାକ୍ଟ ହେଇକି ସେଇ ତାଙ୍କ ସ୍କୁଲକୁ ଆସିବେ। ଠିକ୍ ଅଛି, ଯାହାଫଳରେ ଅଧିକରୁ ଅଧିକ ତାଙ୍କ ମାନେ ସ୍କୁଲର ଷ୍ଟୁଡେଣ୍ଟମାନେ ମାର୍କ ରଖିବେ। ତ ସେଇଥିପାଇଁ ଯେଉଁଟାକି ସିଏ ଚାହୁଁଛି ଏନଫୋର୍ସ କରିବା ପାଇଁ ଏସବୁ ଏ ଟାଇପ୍ର ରୁଲ୍ ଆଣ୍ଡ ରେଗୁଲେସନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଥିଲେ ଯେଉଁଟାକି CBSEରେ। ଠିକ୍ ଅଛି, ତ ଏଟା ପ୍ରକୃତରେ ହେଇନଥାଇ ପାରେ, ଯେଉଁଟାକି ପ୍ୟାସେଜ୍ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଚୁଜ୍ ଦ ୱାର୍ଡ ହେଉଛି ଯେ ମୋଷ୍ଟ ଅପୋଜିଟ୍ ଟୁ ସ୍ପର। ତ ଏଇ ସ୍ପରର ତା'ର ମୋଷ୍ଟ ଅପୋଜିଟ୍ ବା ତା'ର ବିପରୀତ ଅର୍ଥ ବୁଝୁଥିବା ଶବ୍ଦଟି କ'ଣ, ଦେଖନ୍ତୁ ଏ ଭିତରୁ ରାଇଟ୍ ଆନ୍ସର୍ ଡିପ୍ରେସ୍। ଠିକ୍ ଅଛି, ତ ଡିପ୍ରେସ୍ ତ ସ୍ପର ଏହା ମାନେ କ'ଣ ଦେଖନ୍ତୁ, ସ୍ପର ମାନେ ହେଲା କିଛି ବି ଆପଣ ଯଦି ଚାହୁଁଛନ୍ତି କୌଣସି ଜିନିଷ ଗୋଟେ ଆକ୍ଟିଭେଟ୍ କରିବା ପାଇଁ। ଠିକ୍ ଅଛି, କିମ୍ବା ଆପଣ ଯଦି ଚାହୁଁଛନ୍ତି ଗୋଟେ କ'ଣ ଗୋଟେ କିଛି ନୂଆ ଗୋଟେ କ୍ରିଏଟ୍ କରିବା ପାଇଁ, ତ ସେଇ ଜାଗାରେ ଆପଣମାନେ ସ୍ପର ୟୁଜ୍ କରିପାରିବେ। ବଟ୍ ଆପଣ ଜାଣିଛନ୍ତି ଡିପ୍ରେସ୍ ଯେଉଁଟାକି ଆପଣ ଜଣକୁ କ'ଣକୁ ଦବାଇବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣ ଡିପ୍ରେସ୍ ୟୁଜ୍ କରିପାରିବେ। ଠିକ୍ ଅଛି, ତ ଏହାର ଅପୋଜିଟ୍ ହେଲା ଏଇଟା। ତ ଆପଣ ଯଦି କହିବେ ଆକ୍ଟିଭେଟ୍, ଯେଉଁଟାକି ଏହାର ସେମ୍ ମିନିଂ ହିଁ ବୁଝାଉଛି। ଠିକ୍ ଅଛି, ତ ସିନୋନିମ୍ ବି ଆପଣମାନେ କହିପାରିବେ। ତାପରେ ହେଉଛି ଏନଲାର୍ଜ, ଗୋଟେ କିଛି ବି ଜିନିଷ ଆପଣମାନେ ମାନେ ବଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଲା ବି ଏନଲାର୍ଜ। ତାପରେ ହେଉଛି ସଷ୍ଟେନ୍, ଯେଉଁଟାକି ସହେ କରିବା ହେଲା ସଷ୍ଟେନ୍। ତ ଇଏ ଥିଲା 6 ନମ୍ବର। ନେକ୍ସଟ ହେଉଛି 7 ନମ୍ବର, ଚୁଜ୍ ଏ ୱାର୍ଡ଼ ହେଉଛି ସିମିଲାର୍ ଟୁ ରେପ୍ଲିକେଟ୍। ତ ସେମ୍ ମିନିଂ ବୁଝୁଥିବା ରେପ୍ଲିକେଟ୍ର ଆଉ ଗୋଟେ ୱାର୍ଡ଼ କ'ଣ ରହିଛି, ଦେଖନ୍ତୁ ରାଇଟ୍ ଆନ୍ସର୍ ରିପିଟ୍। ତ ରେପ୍ଲିକେଟ୍ ମାନେ କ'ଣ ଦେଖନ୍ତୁ, କିଛି ବି ଜିନିଷ ଧର ଆପଣ ଡୁପ୍ଲିକେଟ୍ କରିବେ, କିମ୍ବା ଆପଣ କିଛି ଜିନିଷ କପି କରିବେ, କିମ୍ବା ଆପଣ କିଛି ଜିନିଷ ରିପିଟ୍ କରିବେ, ଥରେ ଗୋଟେ ଜିନିଷ କରୁଛନ୍ତି ତ ଆଉ ଥରେ ଆପଣମାନେ ସେଇ ଜିନିଷଟି କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଯେଉଁଟାକି ରିପିଟ୍ ବୋଲି ବି କୁହାଯାଇଥାଏ ଯେଉଁଟାକି ରେପ୍ଲିକେଟ୍କୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ରିପିଟ୍ ରିପିଟ୍, ତା ମାନେ ତ ଆପଣ ଜାଣିଛନ୍ତି। ତାପରେ ହେଉଛି ଯେଉଁଟାକି ଏୟାର ଏନହାନ୍ସ। ଠିକ୍ ଅଛି, ତ କିଛି ଜିନିଷ ବୃଦ୍ଧି ବା ବଡ଼ କରିବା ପାଇଁ ଚାହୁଁଥିଲେ ଆପଣମାନେ କରିପାରିବେ, କହିପାରିବେ ଏଇଟା ଏନହାନ୍ସ। ତାପରେ ହେଉଛି ପରଫର୍ମ, ଯେଉଁଟାକି ପ୍ରଦର୍ଶନ କରିବା। ତାପରେ କ'ଣ ରହିଛି ଦେଖନ୍ତୁ ଏଚିଭ୍, ତ ଏଚିଭ୍ ମାନେ ଯେଉଁଟାକି ହାସଲ କରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ସିମ୍ପୁଲ୍ ସେଣ୍ଟେନ୍ସ। ତ ସିମ୍ପୁଲ୍ ସେଣ୍ଟେନ୍ସ ଆପଣଙ୍କୁ ଏଥିରେ କହିଛି କେଉଁଟା ଗୋଟେ ସିମ୍ପୁଲ୍ ସେଣ୍ଟେନ୍ସ ବାଛିବା ପାଇଁ, ମାନେ ସରଳ ବାକ୍ୟ। ଠିକ୍ ଅଛି, ତ ଆପଣମାନେ ବୁଝିବେନି ଏଇଟା ସିମ୍ପୁଲ୍ ଟେନ୍ସ ବୋଲି, ଟେନ୍ସ ଜିନିଷ ସିଏ ଅଲଗା, ସିମ୍ପୁଲ୍ ସେଣ୍ଟେନ୍ସ ସିଏ ଗୋଟେ ଅଲଗା। ତ ରାଇଟ୍ ଆନ୍ସର୍ ଏ ଭିତରେ ଦେଖନ୍ତୁ ଯେଉଁଟାକି ଏ ହେଲା ରାଇଟ୍ ଆନ୍ସର୍। ଅଫକୋର୍ସ ଲିଙ୍କିଂ ପ୍ରି ଅର୍ଡ଼ର୍ ଟୁ ଦ ବୋର୍ଡ଼ସ୍ ଇଜ୍ ଓନ୍ଲି ୱାନ୍ ଅଫ୍ ଦ ପ୍ରୋବ୍ଲେମ୍ସ ୱିଥ୍ ଆୱାର୍ ସ୍କୁଲ୍ ସିଷ୍ଟମ୍। ଠିକ୍ ଅଛି, ତ ମାନେ ପ୍ରି ବୋର୍ଡ଼ରେ ଯାହା ବି କିଛି ସ୍କୋର କରୁଛନ୍ତି ପିଲାମାନେ, ତ ସେଇଟାକୁ ଲିଙ୍କ୍ କରିବା କାହା ସହିତ, ବୋର୍ଡ଼ ଏକ୍ଜାମ୍ ସହିତ, ସେଇଟା ଗୋଟେ ପ୍ରୋବ୍ଲେମ୍ କାହାର, ଆମ ସ୍କୁଲ୍ର। ତ ଏଇଟା ଗୋଟେ ବହୁତ ସିମ୍ପୁଲ୍ ବାକ୍ୟ, ସିଏ ଆପଣମାନଙ୍କୁ କହିଛି ଏହା ରାଇଟ୍ ଆନ୍ସର୍। ତ ଆଉଗୁଡ଼ିକୁ ବି ସେମିତି ଆପଣମାନେ ଦେଖିପାରିବେ, ବି ରହିଛି, ସି ରହିଛି, ଡି ରହିଛି, ତ ଏଗୁଡ଼ା ସବୁ କମ୍ପ୍ଲିକେଟେଡ଼୍ ରହିଛି। ଟିକେ ଟିକେ ଦେଖନ୍ତୁ, ନାଓ ସେଣ୍ଟ୍ରାଲ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଜ୍ ଷ୍ଟେପ୍ଡ ଇନ୍ ଏଣ୍ଡ ପୁଟ୍ ଦ ବ୍ରେକ୍ସ। ତ ଏଥିରେ ଆପଣ ଦେଖିପାରୁଥିବେ କଞ୍ଜକ୍ସନ୍ ଲାଗିଛି, ଏଣ୍ଡ ଲାଗିଛି, ତ ସେଥିପାଇଁ କ'ଣ ହେଇଗଲା, ଏଇଟା ଗୋଟେ ସିମ୍ପୁଲ୍ ସେଣ୍ଟେନ୍ସ ନୁହେଁ। ତାପରେ ଦେଖନ୍ତୁ, ଚାନ୍ସେସ୍ ଆର୍ ଦାଟ୍ ଦ ଷ୍ଟୁଡେଣ୍ଟସ୍ ୱିଲ୍ ବି ସ୍ପର୍ଡ଼। ତ ଏଥିରେ ଦେଖନ୍ତୁ ୱିଲ୍ ବି ସ୍ପର୍ଡ଼ କହିଛି, ତା ମାନେ ଏଇଟା ଗୋଟେ କ'ଣ ହେଇଗଲା, ଯେଉଁଟାକି ଏଇଟା ଗୋଟେ ମାନେ ପେସିଭ୍ ଭଏସ୍ ହେଇଗଲା। ଠିକ୍ ଅଛି, ତ ଏହା ହେଇଥିଲା। ତ ତାପରେ ଆଉ ଗୋଟେ ଦେଖିପାରୁଥିବେ ଆପଣମାନେ ଡି, ଦିସ୍ ଇଜ୍ ଗୁଡ଼୍ ନ୍ୟୁଜ୍ ଫର୍ ପ୍ୟାରେଣ୍ଟସ୍ ଏଣ୍ଡ ଷ୍ଟୁଡେଣ୍ଟସ୍ ହୁ ହ୍ୟାଡ୍ ଲାଇଭ୍ ୱିଥ୍ ଦ ଥ୍ରେଟ୍ସ ଅଫ୍ ଦ ପରଫର୍ମାନ୍ସ ଲିଙ୍କ୍ଡ ଡିପାର୍ଟମେଣ୍ଟସ୍। ତ ଏଥିରେ ବି ଆପଣ ଦେଖିପାରୁଥିବେ ଯେଉଁଟାକି ଏଥିରେ ଦୁଇଟା ମାନେ ସେଣ୍ଟେନ୍ସ ରହିଛି, ଏଠୁ ଏଠି ଗୋଟେ ଦେଖନ୍ତୁ, ତା ସହିତ ହୁ ପାଖରୁ ଏଠି ପର୍ଯ୍ୟନ୍ତ ଗୋଟେ, ତ ଏଥିରେ ଦୁଇଟା ସେଣ୍ଟେନ୍ସ ରହିଛି। ଠିକ୍ ଅଛି, ତ ଏ ହେଲା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, 9 ନମ୍ବର, ହ୍ୱାଇଲ୍ ସ୍କୁଲ୍ସ ଲଜିକ୍ ଇଜ୍ ଦ୍ୟାଟ୍ ଇନ୍ ଅର୍ଡ଼ର୍ ଟୁ ଆଟ୍ରାକ୍ଟ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ଦେ ନିଡ଼୍ ଟୁ ମେଣ୍ଟେନ୍ ଦେୟାର୍ ପରଫର୍ମାନ୍ସ ରେକର୍ଡ଼ ଏଟ୍ ହାଇ ଲେଭେଲ୍ସ ଇନ୍ ଦିସ୍ ସେଣ୍ଟେନ୍ସ ପରଫର୍ମାନ୍ସ ଇଜ୍ ଡ୍ୟାସ୍। ତ ଏଇ ଯେଉଁ ସେଣ୍ଟେନ୍ସରେ ପରଫର୍ମାନ୍ସ ୟୁଜ୍ ହେଇଛି ଏଇଟା କ'ଣ ଦେଖନ୍ତୁ, ଏବେ ତ ରାଇଟ୍ ଆନ୍ସର୍ ଯେଉଁଟାକି ଗୋଟେ କ୍ଲାସିଫାୟର। ଠିକ୍ ଅଛି, ଯେଉଁଟାକି ଗୋଟେ କ୍ଲାସିଫାୟର, ଆଉ ଇଏ କ'ଣ କରେ, କ୍ଲାସିଫାଏ କରିଥାଏ। ତ ଏ ହେଲା ରାଇଟ୍ ଆନ୍ସର୍ ସି। ତାପରେ ହେଉଛି 10 ନମ୍ବର, ହୁଚ୍ ଦ ଫଲୋଇଂ ଇଜ୍ ଏନ୍ ଆନକାଉଣ୍ଟେବୁଲ୍। ତ ଏଇ ଭିତରୁ କେଉଁଟା ଗୋଟେ ଆନକାଉଣ୍ଟେବୁଲ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ସି, ଯେଉଁଟାକି ନ୍ୟୁଜ୍। ଦେଖନ୍ତୁ ନ୍ୟୁଜ୍ ଗୋଟେ ଆନକାଉଣ୍ଟେବୁଲ୍, ଯେଉଁଟାକି କାଉଣ୍ଟ କରିପାରିବେନି ଆପଣମାନେ ତାକୁ। ଠିକ୍ ଅଛି, ତ ଏହା ଥିଲା। ତାପରେ ହେଉଛି ଦେଖନ୍ତୁ ଡିପାର୍ଟମେଣ୍ଟ, ଡିଫରେଣ୍ଟ ଟାଇପ୍ର ଡିପାର୍ଟମେଣ୍ଟ ରହିଛି, ତ ଏଇଟା ଗୋଟେ କାଉଣ୍ଟେବୁଲ୍। ତାପରେ ହେଉଛି ବି ସିଷ୍ଟମ୍, ସିଷ୍ଟମ୍ ବି କାଉଣ୍ଟେବୁଲ୍, ଯେଉଁଟାକି କାଉଣ୍ଟ କରାଯାଇପାରିବ। ତାପରେ ଡି ରହିଛି ପ୍ରୋବ୍ଲେମ୍, ଏଇଟା ବି ରହିଛି କାଉଣ୍ଟେବୁଲ୍। ତ ଏଗୁଡ଼ା ସବୁ କାଉଣ୍ଟ କରାଯାଇପାରିବ, କିନ୍ତୁ ନ୍ୟୁଜ୍କୁ ଆପଣମାନେ କାଉଣ୍ଟ କରିପାରିବେନି। ତ ସେଥିପାଇଁ କ'ଣ ହେଇଗଲା, ନ୍ୟୁଜ୍ ଗୋଟେ ଅନ୍କାଉଣ୍ଟେବୁଲ୍ ନାଉନ୍। ଠିକ୍ ଅଛି, ତ ନେକ୍ସଟ ରିଜନିଂ ଆସିଛି ଦେଖନ୍ତୁ।
तो एथिरे प्रथम क्वेश्चन रही है 11 नंबर जोटा कि रही है 10 14 28 32 64 तापर 68 तापर रही 132। तो यही भितर डिफरेंट कोडा आस तो भितर डिफरेंट कोडा देखो तो आम कौन कर देखो प्रथम 10 अच्छी 10 रे 4 मिसे इतर कते हला 14 तापर 14 रे कोन करबा 2 गुणी दबा कते हला 28। तो 28 रे पुणी 4 मिसे दबा कते हला 32। तो 32 रे पुणी आम कोन कले एडा कि 2 गुणी देलु कते हला 64। 64 रे पुणी 4 मिसे 4 मिसे ने एडा कि होची 68। तो 68 रे आम कोन करबा 68 इनटू 2 हो कि ने तो 68 इंटु टू करदे के दिवसटा षोलोर छः तापर 212 एक 13 तो 136 होती किंतु एथेरे 132। तो यहीटा है डिफरेंट ठीक है तो यह मन रखि दिंतु। नेक्स्ट रही काड़ी कलम रक्त डैश देखु काड़ीटा कौट थाए कलम थाए तो सेमती रक्तटा कौट थाए तो एथु शिरा रही था हाँ कि ना दान रही पार कि नुह दुर्घटन नुह तापर जो डाक्तर एथेरे भी नुह तो रही जोटा कि बी शिरा शिरा ही रक्त रही थाए तो शिरा है राइट आंसर। तो नेक्स्ट क्वेश्चन होती दत्त चित्र रे केतोटी वर्ग चित्र अच्छी तो ये चित्र रे केतोटा वर्ग चित्र अच्छी देखो वर्ग चित्र यदि आप कहे एथेरे गोटे एटा देखते एटा गोटे ठीक है। तो वर्ग चित्र मान जोटा कि तार प्रत्येक भाव सामान एटा गोटे पाइल तापर एथेरे आउ गोटे सेम देखिए तो टोटाल देखे मैं देखा गले दुईटा अच्छी। आउ जब आप कहे आयत चित्र कथा तो आयत चित्र कथा कहे अधिक बाहर ठीक है किंतु वर्ग चित्र दुईटा ही आसो एथेरे राइट आंसर दुई। आज जब चतुर्भुज कथा कहे तो अधिक बाहर किंतु वर्ग चित्र कथा कही तो दुईटा ही हम यार राइट आंसर। तो नेक्स्ट क्वेश्चन देखो यहाँ गोटे रिजनिंग रही है 121 इज्कवल टू 6 223 इज्कवल टू 17 125 इज्कवल टू 30 625 इज्कवल टू डैश देखो यहाँ को आपको कमेंट करने मत पड़ तो प्लीज टी मुंड खटातु हो बहुत इजी रही ठीक अच्छे। तो राइट आंसर यही भितर बाछी कहतु कौटा हम राइट आंसर कमेंट बक्स में मतलब जनातु। तो नेक्स्ट क्वेश्चन रही देखो दत्तचित्र के अंशटी जो गाँवली छात्र चालाक नुहति उक्ति को सूचाऊँगी तो ये भितर कौटाक मानने गाँवली छात्र बट सी चालाक नुहे ठीक है। तो त्रिभुजटी कौन रही जोटा कि मेनसन कर गाँवली बोली तापर जोटा कि वृत्त सर्कलटा कौन मेनसन कर छात्र बोली तापर कौन रही देखो जोटा कि वर्ग चित्रटा को चालाक बोली मेनसन कर तो ये भितर आप बाहर करने पड़ो गाँवली छात्र हो किंतु से चालाक हो ना मैंने देखो प्रथम रही गाँवली गाँवली जोटा कि त्रिभुज थोपर रही छात्र मैंने यही वृत्त से रही थो चालाक नुहति ता मैंने से वर्ग चित्र तो एमती गोटे मानने संख्या एमती गोटे लेटर जोटा अच्छी जे कि त्रिभुज अच्छी वृत्त अच्छी किंतु यही बॉक्स रे नाई बा यही मान स्क्वायर रे नाई ठीक है। तो देखो कौटा हो तो देखो ये भितर जी आप कहे जोटा कि डी ठीक है डीटा है राइट आंसर एटा त्रिभुज भी अच्छी वृत्त भी अच्छी किंतु ये स्क्वायर रे नाई तो राइट आंसर ये भितर देखो ए है राइट आंसर ठीक है 13 नंबर ए। तो नेक्स्ट क्वेश्चन रही देखो 16 नंबर एथे कौन रही दिने संध्या बेले राजा सूर्य आड़ को मुह कर यात्रा आरंभ कला ठीक अच्छे। तो संध्या बेले मैंने देखो तो संध्या मन करूँ आम गोटे डिरेक्शन करदबा एटा है पूर्व बा ईस्ट एटा है वेस्ट तापर एटा है नॉर्थ एटा है साउथ तो ये देखो कौन कहली मुझे दिन संध्या बेले राजा सूर्य आड़ को मुह कर यात्रा कला तो देखो सूर्य ता मैंने से कौन होटा कि सूर्य अस्त होस्त कौ पटे हुए पश्चिम पटे तो एपटे तो संध्या टाइम तो राजा एपटे मुह कर चलला ठीक अच्छे। तो ये सब डिरेक्शन छोट छोट करदेव डिरेक्शन जोटा कि बुझापी आपको इजी हम किसी समय चलियापर से डाण को बुली पुनश्च डाण को बुलला तो किसी समय देखो एपट धरत चलला प्रथम तो चलती किसी समय पर से डाण को बुलला ठीक है डाण को बुलला पुनश्च डाण को बुलला ता मैंने पुणी डाण को बुलला किसी समय चलियापर पुणी से डाण को बुलला किसी समय एपट चलुला तापर कौन कला पुणी डाण को बुलला डाण को एपट बुलला से वर्तमान क्यों आड़ को मुह कर देखु ऑब्वियसली एपटे चलत मानने जोटा कि तौक मुह कर साउथ बा साउथ कौन कहते जोटा कि दक्षिण तो यह है राइट आंसर। तो नेक्स्ट क्वेश्चन देखते ये गोटे रिजनिंग आप बहुत इजी रिजनिंग टी खाली मुंड खेलार अच्छे ए तो ये देखो कौन कौन सब रही प्रथम 27 9 2 1 तो ये केमी कौन कर देखो तापर 35 7 3 2 36 4 4 तापर रही डैश ठीक है क्वेश्चन मार्क रही तो ये कौन कर देखो प्रथम दुई रही एक रही तो तीन यदि मिसेदे तीन होगा तापर तीन नुआ 27 एथे न रही तीन नुआ 27 27 आसीगला तो सेमती एथे देखो तीन दुई रही के पाँच पाँच सन्ता 35 5 सन्ता 35 तो आसला 35 तो सेमती आप कौन कले
ଏହା ସହିତ କେତେ ମିଶେଇବେ, ଯେଉଁଟାକି କ୍ୱେଶ୍ଚିନ୍ ମାର୍କ ରହିଛି, କେତେ ମିଶେଇଲେ ପୁଣି ଆଗକୁ କେତେ ଗୁଣନ କଲେ ଯେଉଁଟାକି 36 ଆସିବ। ଦେଖନ୍ତୁ 4 କେତେ ଗୁଣନ କଲେ 36, 4 9 36, 9। ତ ଏଥିରେ ଦେଖନ୍ତୁ ପ୍ରଥମେ 4 ଦିଆହେଇଛି, ଆଉ କେତେ ଦରକାର ତାହେଲେ 5 ଦରକାର, ହଁ କି ନାହିଁ? ଯଦି ଆପଣମାନେ 5କୁ 4 ସହିତ ମିଶେଇବେ କେତେ ହେଲା, 9 ହେଲା, 9କୁ ଏଇ 4 ସହିତ ପୁଣି ଗୁଣିଲେ କେତେ ହେଲା, 36। ତ ରାଇଟ୍ ଆନ୍ସର୍ ସି 5। ତ ଏଥିରେ ତାପରେ କ୍ୱେଶ୍ଚିନ୍ ରହିଛି, ଏଥିରେ କ'ଣ ଦେଇଛି ଦେଖନ୍ତୁ, ପ୍ରଥମେ 5, 7, 9, ତାପରେ ରହିଛି 10, ତାପରେ ରହିଛି 14, ତାପରେ ଡ୍ୟାସ୍। ଦେଖନ୍ତୁ ଏଥିରେ 5, ତ 5 ଗୁଣନ କେତେ, 2 କଲେ କେତେ ହେଉଛି, 10 ହେଉଛି। ତାପରେ ସେଇ ସୀତାରେ ଦେଖନ୍ତୁ 7 ଗୁଣନ 2 14, ତାପରେ 9 ରହିଛି, ତ 9 ଗୁଣନ କେତେ, 2 କଲେ 18 ହେବ, ହଁ କି ନାହିଁ? ତ ଏଇ କ୍ୱେଶ୍ଚିନ୍ ମାର୍କର 18 ଯେଉଁଟାକି ଡି ହେଲା ରାଇଟ୍ ଆନ୍ସର୍। ତାପରେ 19 ନମ୍ବର, ଏଥିରେ ଡିଫରେଣ୍ଟ ଟାଇପ୍ର ପିକ୍ଚର୍ ଆପଣଙ୍କୁ ଦିଆହେଇଛି, ଦେଖନ୍ତୁ ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ତ ଏ ଭିତରେ ଡିଫରେଣ୍ଟ କେଉଁଟା? ତ ରାଇଟ୍ ଆନ୍ସର୍ ସି, ତା'ମାନେ ଏଇଟା ହେଲା ଡିଫରେଣ୍ଟ। ତ କେମିତି ହେଲା ଦେଖନ୍ତୁ, ଏଇଠୁ ଯଦି ଆପଣ କହିବେ ଟ୍ରାଇଆଙ୍ଗଲ୍ର ଗୁଡ଼ିକର ତା'ର ସବୁ, ତା'ର ଯେମିତି ସବୁ ଟିକେ ଟିକେ ମାନେ ଷ୍ଟିକ୍ ବାହାରିଛି ବା ତା'ର ଟିକେ ଟିକେ ଲାଞ୍ଜ ବାହାରିଛି, ତ ଏଇଗୁଡ଼ିକ ସବୁ ଦେଖନ୍ତୁ ଗୋଟେ ଡିରେକ୍ସନ୍ ରହିଛି, ଏପଟେ ଗୋଟେ ନହେଲେ ଏଇ ଡିରେକ୍ସନ୍ ରହିଛି, ହରାଇଜଣ୍ଟାଲ ନହେଲେ ଭର୍ଟିକାଲ ଡିରେକ୍ସନ୍ ରହିଛି। ତ ଏଥିରେ ଯଦି ଆପଣମାନେ ଦେଖିବେ ଏହାର ବି ସେମିତି ଗୋଟେ ଗୋଟେ ସର୍ଟେନ୍ ଡିରେକ୍ସନ୍ ରହିଛି, ବଟ୍ ଆପଣମାନେ ଯଦି କହିବେ ଦେଖନ୍ତୁ ଏହାର ସେମିତି ମାନେ ସର୍ଟେନ୍ ଡିରେକ୍ସନ୍ ନାହିଁ, ମାନେ ପ୍ରଥମେ ଗୋଟେ ଏଟା ଗୋଟେ ଏପଟ ଦେଇଯାଇଛି, ଏଟା ଗୋଟେ ଏପଟ ଦେଇଯାଇଛି, ଏଟା ଗୋଟେ ଏପଟ ଦେଇଯାଇଛି, ପୁଣି ଏଟା ଏପଟ ଦେଇଯାଇଛି, ତ ଏଇଭଳି ସବୁ ଡିରେକ୍ସନ୍ ରହିଛି ଯେଉଁଟାକି ଡିଫରେଣ୍ଟ ଟାଇପ୍ର ଡିରେକ୍ସନ୍, ଠିକ୍ ଅଛି? ତ ଏ ହେଲା ଡିଫରେନ୍ସ ସେଥିପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଏଟାରେ, ଏଟାରେ ବି ଏପଟ କି ଯାଇଛି, ଆଉ ଏପଟ କିଛି, ଏପଟ କିଛି, ଏପଟ କିଛି, ତ କହିତେ ଗଲେ ଯେଉଁଟାକି ଏଟା ଧରନ୍ତୁ ଭର୍ଟିକାଲ, ଏଟା ହରାଇଜଣ୍ଟାଲ, କିନ୍ତୁ ଏଟାରେ ଡିଫରେଣ୍ଟ ଟାଇପ୍ର ଆସୁଛି ତା'ର ସବୁ କ'ଣ ଗୋଟେ ଲାଞ୍ଜ ଗୁଡ଼ିକ ବା ଷ୍ଟିକ୍ ଗୁଡ଼ିକ, ଠିକ୍ ଅଛି? ତ ଏହା ହେଲା ଡିଫରେନ୍ସ। ତ ଏଥିରେ ରହିଛି 20 ନମ୍ବର, କେଉଁଟା ଡିଫରେଣ୍ଟ ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ ଏଥିରେ ରହିଛି ପ୍ରଥମ ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା, ତାପରେ ଏଟା, 5ଟା ରହିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ ଡିଫରେଣ୍ଟ ଏ ଭିତରୁ ଏଇଟା ହେଲା ଡିଫରେଣ୍ଟ, ବିଟା କ'ଣ ପାଇଁ ହେଲା ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଏଥିରେ ଦେଖିବେ ଆପଣ ଯଦି ଗୋଟେ କ'ଣ ରହୁଛି, ଗୋଟେ ବକ୍ସ ରହୁଛି, ସ୍କୋୟାର ଟାଇପ୍ର ବକ୍ସ ରହୁଛି ଏଥିରେ, ମାନେ ସବୁଗୁଡ଼ିକ ଦେଖନ୍ତୁ ଏଟା ବି ରହିଛି, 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 ତାପରେ ଆଉ କ'ଣ ଆସୁଛି ଯେଉଁଟାକି ୟୁ ଟାଇପ୍ର ଗୋଟେ ରହିଛି, ମାନେ ସିମ୍ବଲ ରହିଛି, କିନ୍ତୁ ଆପଣ ଯଦି ପାଇବେ ଏଟାରେ ପାଇବେ, ଏଟାରେ ପାଇବେ, ତା ସହିତ ଏଟାରେ ବି ଅଛି, କିନ୍ତୁ ଏଥିରେ ଯଦି ଆପଣମାନେ ଦେଖିବେ ତ ଏଥିରେ ୟୁ ଟାଇପ୍ରେ ଗୋଟେ କ'ଣ ସିମ୍ବଲ ନାହିଁ, ତ ଏହା ହେଲା ଡିଫରେନ୍ସ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱର ବର୍ଣ୍ଣ ଶିକ୍ଷା ଦିଆଯାଇଥାଏ? ଯେତେ ସବୁ ପ୍ରାଇମେରୀ ସ୍କୁଲମାନଙ୍କରେ ଯେଉଁ ପାଠ୍ୟପୁସ୍ତକ ରହିଛି ବା ବହି ରହିଛି, ତ ସେଥିରେ କେତୋଟି ସ୍ୱର ବର୍ଣ୍ଣ ଶିକ୍ଷା ଦିଆଯାଏ? ତ ରାଇଟ୍ ଆନ୍ସର୍ ଯେଉଁଟାକି ଏ, ଠିକ୍ ଅଛି, ଏ ହେଲା ରାଇଟ୍ ଆନ୍ସର୍, ବା 11ଟି ଟୋଟାଲ୍ ସ୍ୱର ବର୍ଣ୍ଣ ବା ଭାୱେଲ୍ ରହିଛି। ତାପରେ ରହିଛି 42, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣର ତା'ର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ଦେଖନ୍ତୁ ଯେଉଁଟାକି ଏ, ଫଳା କୁହାଯାଏ, ଠିକ୍ ଅଛି? ତ ଏହାକୁ ମନେ ରଖିଦିଅନ୍ତୁ, ଫଳା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଫୁସ୍ଫୁସ୍ରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କୁହନ୍ତି? ଦେଖନ୍ତୁ ଯେତେବେଳେ ଫୁସ୍ଫୁସ୍ ବା ଲଙ୍ଗସ୍ରୁ କ'ଣ ଆସିଥାଏ, ବାୟୁ ବାହାରିଥାଏ ବାହାରକୁ, ଠିକ୍ ଅଛି? ତ ସେତେବେଳେ ମୁହଁର ଯେଉଁ ଅଂଶକୁ କ'ଣ କରେ, ନା ସ୍ପର୍ଶ କରେ ବା ଟଚ୍ କରିଥାଏ, ତ ତାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ବି, ମୁଖ ଗହ୍ୱର କୁହାଯାଇଥାଏ, ଏହାକୁ ମନେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ରହିଛି ଘର, ଇଟା, ପଥର, ସିମେଣ୍ଟ କେଉଁଠି ଭିନ୍ନ ଧରଣ, କେଉଁଟା ଡିଫରେଣ୍ଟ ବା କେଉଁଟା ଓଡ଼? ଦେଖନ୍ତୁ ରାଇଟ୍ ଆନ୍ସର୍ ଘର, କେମିତି ହେଲା? ତ ଆପଣ ଇଟା ପଥର ସିମେଣ୍ଟକୁ ଯୋଡ଼ିକି କ'ଣ ତିଆରି କରୁଛନ୍ତି, ଘର ତିଆରି କରୁଛନ୍ତି, ତ ସେଥିପାଇଁ ଘରଟା ହେଲା ଡିଫରେଣ୍ଟ। ତ ନେକ୍ସଟ ରହିଛି ଯେଉଁ ପଦ ଲିଙ୍ଗ ବଚନ ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରୁହେ ତାକୁ କ'ଣ କୁହାଯାଏ? ମାନେ କେଉଁ ପଦ ଲିଙ୍ଗ ବଚନ ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରୁହେ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ସି ହେଲା ରାଇଟ୍ ଆନ୍ସର୍, ଅବ୍ୟୟ ବୋଲି କୁହାଯାଏ, ଏହାକୁ ମନେ ରଖିଦିଅନ୍ତୁ, ଅବ୍ୟୟ। ତ ନେକ୍ସଟ ରହିଛି ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ କରାଯାଏ? ଧାତୁ ସହିତ କ'ଣ ଆପଣମାନେ ତାକୁ ମିଶେଇଲେ ଯେଉଁଟାକି ଶବ୍ଦକୁ ତିଆରି କରିପାରିବେ? ତ ରାଇଟ୍ ଆନ୍ସର୍ ପ୍ରତ୍ୟୟ, ଠିକ୍ ଅଛି, ଏ ହେଲା ରାଇଟ୍ ଆନ୍ସର୍ ପ୍ରତ୍ୟୟ, ତ ଏହାକୁ ମନେ ରଖିଦିଅନ୍ତୁ। ତାପରେ କ'ଣ ରହିଛି ଦେଖନ୍ତୁ 48, ତ ଏଥିରେ ରହିଛି ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ, ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ, ତ ରାଇଟ୍ ଆନ୍ସର୍ ଡି, ଧାତୁର ଉପରେ, ଠିକ୍ ଅଛି, ଧାତୁର ଉପରେ ରହିନଥାଏ ପ୍ରତ୍ୟୟର ସ୍ଥାନଟି। ତ ନେକ୍ସଟ ହେଉଛି ଗୁଆମାରି ଗବକୁ ତେଣ୍ଡିବା କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ ଏଇ ଯେଉଁ ରହିଛି ଗୁଆମାରି ଗବକୁ ତେଣ୍ଡିବା, ଏଇଟା କେଉଁ ଟାଇପ୍ର ମିନିଂ ରହିଛି ବା ଏଥିରେ କେଉଁ ମିନିଂ ରହିଛି? ଦେଖନ୍ତୁ ରାଇଟ୍ ଆନ୍ସର୍ ଡି, ଦରକାରୀ ଜିନିଷକୁ ଅବହେଳା କରି ଅଦରକାରୀ ଜିନିଷକୁ ରଖିବା, କିଛି ବି ଜିନିଷକୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷକୁ ଆପଣମାନେ କ'ଣ କଲେ, ଅବହେଳା କଲେ, ଆଉ ଅଦରକାରୀ ଜିନିଷକୁ ଆପଣମାନେ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଠିକ୍ ଅଛି? ତ ସେଥିପାଇଁ ସେହି ଅର୍ଥରେ ଆପଣ ଏହାକୁ ୟୁଜ୍ କରିପାରିବେ, ଗୁଆମାରି ଗବକୁ ତେଣ୍ଡିବା।
तो नेक्स्ट रही तेल मारा के अर्थर व्यवहित होती देखो तेल मारा जोटा कि राइट आंसर डी। तो एर से कौन दे देखो तसा मत करवा तो यहाँ हम कौन देखो खसा मत करवा ठीक अच्छे खसा मत करवाक हम जोटा कि तेल मारा तो एर टे प्रिंटिंग मिस्टेक रही। नेक्स्ट रही तिल को ताल करवा यार क्यों अर्थर व्यवहित देखो तो राइट आंसर सी टिके कथ को बढ़े कहवा जदि कहीं भी टिके टिके कथ को धरूब तो आपको कौन कहीपरेंगे तिल को ताल कौन पर करुचु ये सब आपरेंगे ठीक अच्छे। तो यहाँ को मन रख दिखा तिल को ताल करवा टिके कथ को बढ़े चढ़े कहवा। तो नेक्स्ट क्वेश्चन देखो कौन रही जोड़ा कि ओडिशार प्रधान बंदर कौटा ये भितर ओडिशार प्रधान बंदर देखो स्पेलींग तार कौटा ठीक अच्छे बाछतु। तो राइट आंसर बी जोटा कि परे आकार रे आकार दरे बकार तहरे द्रिकार तापर प ठीक अच्छे। तो ए राइट आंसर बी जोटा कि पारादीप। तो नेक्स्ट रही देखो 55 अपेक्षा यह विपरीतार्थ बोधक शब्दी कौटा तो यार अपोजिट मीनिंग कौटा देखो राइट आंसर अपेक्षार उपेक्षा ठीक अच्छे। तो फ्रेंड्स ये पार्ट 4 भिडियोटे मुझे पार्ट 5 नहीं आसवि मैथमेटिक्स ठीक अच्छे। तो मैथमेटिक्स सहित तो आपसे कौन कौन सब जीके भी रही से सब मुझे आपंपाई। तो से चाहते पार्ट 5 भिडियो भी मुझे नहीं आसे बोली तो प्लीज आपने मत कमेंट कर जनातु तो मुझे नहीं आसपी आउ जदि भिडियोटे भल लगी तो सियोर गोटे लाइक कर दिंतु जहाँफल मुझे जानवी जो आप सब भिडियो को लाइक कर पसंद करते तो आपने यहाँ सब इम्पोर्टेंस बोली भावुंत। तो से मुझे आसपी मोटिवेट हो सेयर करूँ आप फ्रेंड मान सहित आदि सब्सक्राइब करना आम टेक ओपल चैनल से दिंतु आउ थैंक यू फॉर वाचिंग।